ପାଳିତ ହେଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସକାଳର ସୂର୍ଯ୍ୟଦେବଙ୍କ ଆଗମନ ପୂର୍ବରୁ ଘନ କୁହୁଡ଼ିର ପରିବେଶରେ ସାରା ଅଞ୍ଚଳ ଧୂଆଁଳିଆ କରି ରଖିଛି। ଆଗକୁ ଯିବାକୁ ସାହସ ହେଉନଥିଲେ ମଧ୍ୟ ହଜାର ହଜାର ମହିଳା ଗୈରିକ ବସ୍ତ୍ର ପରିଧାନ କରି ବେଲାପୁଟର ପିତାଗୁଡ଼ା ନଦୀ କୂଳରେ ରୁଣ୍ଡୀଭୂତ ହୋଇଛନ୍ତି। ବ୍ରହ୍ମପୁରରୁ ଆସିଥିବା ପୁରୋହିତ ବ୍ରାହ୍ମଣ ପିତାଗୁଡ଼ା ନଦୀ କୂଳରେ ପୂଜାର୍ଚ୍ଚନାର ପସରା ଖୋଲି ଦେଇଛନ୍ତି। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ପିତାଗୁଡ଼ା ନଦୀ ଅଞ୍ଚଳ। ଭଜନ କୀର୍ତ୍ତନରେ ଏକ ଆଧ୍ୟାତ୍ମିକ ପରିବେଶ, ଶାନ୍ତି ବାତାବରଣ ଲୋକମାନଙ୍କୁ ଆପେ ଆପେ ଟାଣି ନେଇଯାଉଛି ପିତାଗୁଡ଼ା ନଦୀ କୂଳକୁ। ଚଳଚଞ୍ଚଳ ନଦୀ କୂଳରେ ଏକ ଭିନ୍ନ ବାତାବରଣ ମଧ୍ୟରେ ସମସ୍ତେ ହଜି ଯାଇଛନ୍ତି ଭକ୍ତି ଓ ବିଶ୍ୱାସର ଭଗବାନଙ୍କ କରୁଣାର ଜାଲରେ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସୁବାଇ ଗ୍ରାମ ପଞ୍ଚାୟତର ବେଲାପୁଟ ଗ୍ରାମରେ ବହିଯାଇଥିବା ପିତାଗୁଡ଼ା ନଦୀ କୂଳର ଦୃଶ୍ୟ। ବେଲାପୁଟ ଶବରୀ ନାରାୟଣ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ଚଳଚଞ୍ଚଳ ହୋଇଉଠିଛି ପିତାଗୁଡ଼ା ନଦୀ କୂଳ। ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ସକାଳୁ ସକାଳୁ ମହିଳାମାନଙ୍କ ଏକ ବିଶାଳ କଳସ ଯାତ୍ରାରେ ଏ ଅଞ୍ଚଳରେ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ପିତାଗୁଡ଼ା ନଦୀ କୂଳରୁ ଦୀର୍ଘ 3.5 କିଲୋମିଟର ରାସ୍ତା ଅତିକ୍ରମ କରି ବିରାଟ କଳସ ଯାତ୍ରାର ପଟୁଆରରେ ଜଗନ୍ନାଥ ମନ୍ଦିରକୁ ପହଞ୍ଚିଥିଲେ। କଳସ ଯାତ୍ରାରେ 3000ରୁ ଅଧିକ ମହିଳା, ସଂକୀର୍ତ୍ତନ ଦଳ ଏବଂ ଭକ୍ତଙ୍କ ସମାଗମରେ କଳସ ଯାତ୍ରା ଆୟୋଜିତ ହୋଇଥିଲା। ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇ ଉଠିଥିଲା ସାରା ଅଞ୍ଚଳ। ଜନସମାଗମ ମଧ୍ୟରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଖୁବ୍ ଉତ୍ସାହ ଉଦ୍ଦୀପନା ମଧ୍ୟରେ ମହାସମାରୋହରେ ଆୟୋଜିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ଆଖପାଖ ଅଞ୍ଚଳର ଅନେକ ଭକ୍ତ ଯୋଗ ଦେଇଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟ ଗହଳି ଲାଗିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କଳସ ଯାତ୍ରା ପରେ ନୀତି ନିୟମ ଅନୁସାରେ ପୂଜା ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ପ୍ରତିଷ୍ଠା ଉତ୍ସବରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିର କମିଟିର ନାରାୟଣ ପ୍ରଧାନୀ, ନରସିଂହ ପ୍ରଧାନୀ, ବିଶ୍ୱନାଥ ପ୍ରଧାନୀ, ଆଦୁ ପ୍ରଧାନୀ ଏବଂ କମିଟିର ସମସ୍ତ ସଦସ୍ୟ ଆୟୋଜନ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ଧର୍ମ ଜାଗରଣ ସମନ୍ୱୟ ବିଭାଗର କ୍ରାନ୍ତି ଓ ପ୍ରଶାସନ ସେବା ପ୍ରମୁଖ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀଙ୍କ ନେତୃତ୍ୱ ଏବଂ ସଂଯୋଜନାରେ ହୋଇଥିଲା। ପ୍ରତିଷ୍ଠା ଉତ୍ସବରେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୌରାଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର, ଏସ୍.ଭି.ଏମ୍. ଦାମନଯୋଡ଼ିର ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସମାଜସେବୀ ସ୍ନିଗ୍ଧାରାଣୀ ମିଶ୍ର ଯୋଗ ଦେଇଥିଲେ। ब्यूरो रिपोर्ट, एबी न्यूज।